Welcome back my mini vlog. ତ ଆଜି ମୋର କଲେଜର ଟାଇମ୍ ଥିଲା, କଲେଜ ବାହାରିବା ପାଇଁ ବାହାରି ଯାଇଥିଲି। ଆଜି ଦେଖିଲା ବେଳକୁ କ୍ଲାସ୍ କିଛି ନଥିଲା। କ୍ଲାସ୍ ନଥିଲା ଯୋଗୁଁ ଆମେ ଭାବିଲୁ ରଶ୍ମି ମୋର କିଛି ଖଟି କରିବୁ। ଖଟି କରିଲା ଭିତରେ ଆମେ ଲୁଡ଼ୁ ଖେଳିଲୁ। ଲୁଡ଼ୁ ଖେଳିଲା ଭିତରେ ଆମେ ଭାବିଲୁ କି କୁଆଡ଼େ ଯିବା ପାଇଁ। ଏଠି ରଶ୍ମିତା ମୋର ଭିଡ଼ିଓ କରିଦେଉଥିଲେ, ସିଏ ଭାବୁଥିଲେ ମୁଁ ତାଙ୍କ ରଜନୀ, ସିଏ ମୋ ଶାହରୁଖ ଖାନ। ତ ଏଠି ଆମର ଭିଡ଼ିଓ ବ୍ଲଗିଂ କଲାବେଳକୁ ରଶ୍ମିତା ଲାଜଉଛନ୍ତି କି କହୁଛି ମୋତେ କାହିଁ ଭିଡ଼ିଓରେ ଆଣୁଛ, ବଟ୍ ଚଳିବ। ତ ମୁଁ ଏଠି ବାହାରି ଗଲି ଘରକୁ ଯିବା ପାଇଁ। ଘରେ ଗୋଟେ ଅଟୋ ଧରିକି ମୁଁ ଗଲି। ଅଟୋରେ ଗଲାବେଳକୁ ମୋର ମୁଁ ଧଡ଼ ଧଡ଼ ମୋ ଜୀବନ ଆଉଛି ଯାଉଛି। ମୁଁ ଭାବିଲି କି ଏଠି ମୁଁ ଘରଠୁ କୋଚିଂ ପାଇଁ ବାହାରିଲି। କୋଚିଂ ଗଲାବେଳକୁ ଅଜିତ ଭାଇ ଦେଖିଲା ବେଳକୁ ଏଠି କ'ଣ କରୁଛନ୍ତି? ଡ୍ୟାନ୍ସ ଉପରେ ଡ୍ୟାନ୍ସ, ଠୁମକା ଦିଆଯାଉଥିଲା, ଦେଖିପାରୁଥିବେ ଆପଣମାନେ। ଏଠି ଆମ ମନୀଷା ଆମର ପୁରା କୋରିଓଗ୍ରାଫର ଚାଲିଛି। ତ ଡ୍ୟାନ୍ସ ଏଠି ମୁଁ ଶିଖିବାରେ ପୁରା ଲାଗି ପଡ଼ିଛି, ଆମେ ଭିଡ଼ିଓ କରିବା ଲାଗି ପଡ଼ିଛୁ। ତ ମୁଁ ଏଠି ମୁଁ ପଳାଇଲି ଟିକେ ମୋର ଟିକେ ଟିକେ ହୁକ୍ ଷ୍ଟେପ୍ ମାରିବାକୁ। ହୁକ୍ ଷ୍ଟେପ୍ ଭିତରେ ମୁଁ ଟିକେ ଶିଖିନଥିଲି କେମିତି କ'ଣ କରିବାକୁ। ତାପରେ ମୁଁ ଶିଖିଗଲି। ତ ଶିଖିଲା ପରେ ରିଲ୍ସ ଭଳିଆ ମୁଁ ଡ୍ୟାନ୍ସ କରିବାକୁ ଲାଗିଗଲି। ସମସ୍ତେ ମୋର ଭିଡ଼ିଓ କରିଥିଲେ। ତ ମୁଁ ଜାଣିନଥିଲି ରାଜଲକ୍ଷ୍ମୀ ମୋର ଏଠି ଭିଡ଼ିଓ କରୁଥିଲା। ରାଜଲକ୍ଷ୍ମୀ ଦେଖିଲା ବେଳକୁ, "ହେ, ତୁ ଏଠି ଭିଡ଼ିଓ କରୁଛୁ?" ତ ଆମେ ପ୍ଲାନିଂ କଲୁ ବିନ୍ଦୁସାଗର ଯିବା ପାଇଁ। ବିନ୍ଦୁସାଗର ମୁଁ ଆଉ ରସନାଲି ବାହାରି ଯାଇଥିଲୁ ଚାଲି ଚାଲି। ତ ଏଇ ବିନ୍ଦୁସାଗର ଦେଖିଲା ବେଳକୁ ପୁରା ଡ୍ୟାମେଜ୍, ପୁରା ହାଲତ ପୁରା ବିନ୍ଦୁସାଗର ପୁରା ଖରାପ। ତ ଆମେ ଗୋଟେ ଜାଗାକୁ ନେଇ ବସି ପଡ଼ିଲୁ। ତ ଏଠି ମୁଁ ଆଗରେ ଆଗରେ ଯାଉଥିଲି, ଆଗେ ପଛରେ ପଛରେ ସୋନାଲି ଆସୁଥିଲା। ଆମେ ଏଠି ବସି ପଡ଼ିଥିଲୁ। ତ thank you for watching. ଆପଣ ଯଦି ମୋ ଭିଡ଼ିଓ ଭଲ ପାଉଥିଲେ, ଲାଇକ୍ କରେନ୍, ସବସ୍କ୍ରାଇବ୍ ନିହାତି କରିବେ। ପ୍ରେମ କରିଛି।